ଡେଙ୍ଗୁ ମୁକାବିଲା ଚିନ୍ତା ବିଏମସି ବର୍ତ୍ତମାନ ଘାରିଛି। କମିଶନର ରହିଲେ, ମେୟର ରହିଲେ, ସମସ୍ତେ ରହିଲେ। କ'ଣ ନିଷ୍କର୍ଷ ବାହାରିଲା, କ'ଣ ନିର୍ଦ୍ଦେଶ ବାହାରିଲା, କ'ଣ କରିବେ ନିରାକରଣ? ଭୁବନେଶ୍ୱରର କିଛି ୱାର୍ଡରେ ଡେଙ୍ଗୁ ସଂକ୍ରମଣ ଦେଖାଦେଇଛି, କିନ୍ତୁ ଭୟ କରିବାର କିଛି ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ତାକୁ ପ୍ରତିରୋଧ କରିବା ପାଇଁ, ଯେମିତିକି ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ରିଡକ୍ସନ୍ କରିବା ପାଇଁ ମ୍ୟାସିଭ୍ ଆୱାରନେସ୍ କ୍ୟାମ୍ପେନ୍ କରାଯିବ ଆଉ କରାଯାଉଛି ମଧ୍ୟ। ଡୋର୍ ଟୁ ଡୋର୍ ଲୋକମାନେ ବୁଲିକି କାମ କରିବେ। ଆଉ ତା ଛଡ଼ା ସପ୍ତାହରେ 2 ଦିନ ଡ୍ରାଇ ଡେ ପାଳନ କରାଯିବ, ଯେମିତିକି ଥର୍ସଡେ ଏବଂ ସଣ୍ଡେ। ସେଇ 2 ଦିନ, ଯେଉଁ 7 ଦିନ ସର୍କଲରେ ମଶାର, ଯେଉଁ ଏଡିସ୍ ମଶାର ଲାର୍ଭାରୁ ମଶା ହେଉଛି, ସେଇଟାକୁ ସାଇକେଲଟା ଭାଙ୍ଗିବା ପାଇଁ 2 ଦିନ ଥର୍ସଡେ ଏବଂ ସଣ୍ଡେରେ ଡ୍ରାଇ ଡେ ପାଳନ କରାଯାଇକି ତାକୁ ଯେଉଁ ପାତ୍ରରେ ପାଣି ରହୁଛି, ସେ ପାତ୍ର ଗୁଡ଼ା ସବୁ ଓଲଟା ରଖାଯିବ, ସୋ that ଗୋଟେ ତାଙ୍କର ଯେଉଁ ସାଇକେଲ ରହିଛି, ସେ ସାଇକେଲକୁ ନଷ୍ଟ କରାଯିବ ଆଉ ମଶା ବଢ଼ିପାରିବ ନାହିଁ। ତାକୁ କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ଆମେ ପ୍ରେୟାର କ୍ଲାସ୍ ସମୟରେ ମଧ୍ୟ ପିଲାମାନଙ୍କୁ ସଚେତନ କରାଯିବ ଏବଂ ତା ଛଡ଼ା ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ରହିଛି, ସେଠି ମଧ୍ୟ କରାଯିବ ଏବଂ ଆମ ଯେଉଁ ଆଶାକର୍ମୀ ରହିଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ କରାଯିବ। ଡେଙ୍ଗୁ ରଥ ଗୋଟେ ବାହାରିବ, ଯେଉଁଥିରେ କି ସଚେତନତା ବାର୍ତ୍ତା ଯିବ। ତା ଛଡ଼ା ଷ୍ଟ୍ରିଟ୍ ପ୍ଲେ ମଧ୍ୟ କରାଯିବ। ଆଉ ପ୍ରତ୍ୟେକ କର୍ପୋରେଟର, 67 କର୍ପୋରେଟର ଅଛନ୍ତି ସମସ୍ତେ, ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ଆମ ବିଏମ୍ସିର ସମସ୍ତ କର୍ମଚାରୀ ମଧ୍ୟ ନିଜ ନିଜ ଜାଗାରେ ଯେଉଁ ଯେଉଁଠି ଥିବେ, ସେଠି ମଧ୍ୟ ଲୋକମାନଙ୍କୁ ସଚେତନ କରିବେ ଯେ precaution is better than cure। ଆପଣ ଜାଣିଛନ୍ତି, ଭ୍ୟାକ୍ସିନେସନ୍ ନାହିଁ ଡେଙ୍ଗୁର, ତେଣୁ ପ୍ରିକସନ୍ ହିଁ ଆମ ପାଇଁ ସବୁଠାରୁ ବଡ଼ ଜିନିଷ। ଆଉ ମୁଁ ସମସ୍ତ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କ ସହାୟତା, ସହଯୋଗ ଏଥିରେ ଦରକାର। ସମସ୍ତେ ଟିକେ ଆଗେଇ ଆସିବା ଦରକାର, କାରଣ ସମସ୍ତେ ନିଜ ନିଜର ଯେଉଁ କୁଣ୍ଡ ରହିଛି, ପାତ୍ର ଗୁଡ଼ିକ ରଖୁଛନ୍ତି, ଭଙ୍ଗା ଯେଉଁ ବାଲ୍ଟି ରଖୁଛନ୍ତି, ଭଙ୍ଗା ପାତ୍ର ରଖୁଛନ୍ତି, ପ୍ଲାଷ୍ଟିକ ବଟଲ ରଖୁଛନ୍ତି ବା ଷ୍ଟାଗନାଣ୍ଟ ୱାଟର ଯେଉଁଠି ରହୁଛି, ଯେଉଁଠି ସଲିଡ୍ ସର୍ଫେସ୍ ରହୁଛି, ସେଗୁଡ଼ିକ କିଭଳି ଭାବରେ ସେଇଥିରେ ଲାର୍ଭା ସୃଷ୍ଟି ହୁଅନ୍ତି, ତାକୁ କିଭଳି ଭାବରେ ଓଲଟେଇକି ରଖିବେ ଆଉ ଏଇ ଯେଉଁ 2 ଦିନ ଡ୍ରାଇ ଡେ ନିଶ୍ଚିତ ଭାବରେ ପାଳିବେ ବୋଲିକି ଆମେ ଆଶା ରଖୁଛୁ। ଏଇଟା ହେଲେ ନିଶ୍ଚିତ ଭାବରେ ଡେଙ୍ଗୁର ଯେଉଁ ସାଇକେଲକୁ ଆମେ ଭାଙ୍ଗି ଦେଇପାରିବା। ଏବଂ ମୁଁ ଭାବୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପୂର୍ବରୁ ମଧ୍ୟ କରୋନାକୁ ପ୍ରତିହତ କରିଛି ଆଉ ଆଜି ଡେଙ୍ଗୁକୁ ବି ପ୍ରତିହତ। ମ୍ୟାଡ଼ାମ, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି କି ରାଜଧାନୀରେ ବର୍ତ୍ତମାନ? 30 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ଜଣେ ହେଲେ ମଧ୍ୟ ଆମେ ତାକୁ ଆଉଟବ୍ରେକ୍ ବ୍ରେକ୍ କହୁଛୁ, କାରଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେଇଟା ହିଁ ଇନଷ୍ଟ୍ରକ୍ସନ।